ମୁଁ ତ ବ୍ୟକ୍ତିଗତ ଭାବରେ ଗଭୀର ମର୍ମାହତ ଦୁଃଖିତ। ଆଉ ମୁଁ କେବଳ ନୁହେଁ, ଦର୍ଶକମାନେ ଯେଉଁମାନେ ତାକୁ ଭଲ ପାଆନ୍ତି, ଆଉ ଆମ ଓଲିଉଡ୍ ଜଗତ ମାନେ ସବୁ କଳାକାରମାନେ, ସବୁ ଟେକ୍ନିସିଆନ୍ମାନେ ସମସ୍ତେ ଆଜି ଦୁଃଖିତ। ସମସ୍ତଙ୍କ ମନ ଭିତରେ ଅନେକ କଷ୍ଟ ଯନ୍ତ୍ରଣା, ଗୋଟିଏ ପରେ ଜଣକ ପରେ ଜଣେ ଚାଲିଯାଉଛନ୍ତି। ଏବଂ ପିଣ୍ଟୁ ସେ ଶୂନ୍ୟସ୍ଥାନକୁ ପୂରଣ କରିଥିଲା, ଯେତେବେଳେ ବିଜୟ ମହାନ୍ତି, ମିର ଦାସ କି ଅଜୟ ଦାସ, ହର ପଟ୍ଟନାୟକ, ମୀନକେତନ, ଏହିସବୁ ଯେଉଁ ବହୁତ ସୁନ୍ଦର ଅଭିନେତାମାନେ ଆମକୁ ଛାଡ଼ି ଚାଲିଗଲେ, ତାପରେ ପିଣ୍ଟୁ ନନ୍ଦ ସବୁପ୍ରକାର ସେ ଅଭିନୟ କରିପାରୁଥିଲେ, ତାଙ୍କ ଜୀବନ୍ତ ଅଭିନୟ ପାଇଁ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଲୋକମାନେ, ନାୟକମାନେ ପପୁଲାର ହୁଅନ୍ତି, ଖଳନାୟକମାନେ ପପୁଲାର ହୁଅନ୍ତି, ହିରୋଇନ୍ମାନେ ପପୁଲାର ହୁଅନ୍ତି, ଗୋଟେ ସହକଳାକାର ହେଇ ପିଣ୍ଟୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଏବଂ ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛି। ମୋର ଧାରାବାହିକ ହଉ, ଚଳଚ୍ଚିତ୍ର ହଉ, ସେଥିରେ ବି ଅଭିନୟ କରୁଥିଲା ଏବଂ ପରବର୍ତ୍ତୀ କାଳରେ ଆମେ ଏକାଠି ଅନେକ ଚଳଚ୍ଚିତ୍ର ଅଭିନୟ କରୁଥିଲୁ। ତେଣୁ ତା ଅଭିନୟ ଜୀବନ୍ତ ଥିଲା, ତାର ବ୍ୟକ୍ତିତ୍ୱ ଜୀବନ୍ତ ଥିଲା, ସେ ପରିବେଶକୁ ଭାରି ହାଲକା କରିପାରୁଥିଲା, ଅଭିନୟ ଭାରି ନେଚୁରାଲ୍ ଆକ୍ଟିଂ ତାର ଥିଲା।